ଆଜିର ଏଇ ବାମଦେବ ନାୟକ ସ୍ୱର୍ଗତ ବାମଦେବ ନାୟକଙ୍କର ଏକାଦଶ ଉପଲକ୍ଷେ ଆୟୋଜିତ ଏ ସ୍ମୃତିଚାରଣ ସଭାର ସଭାପତି ସମ୍ମାନନୀୟ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ ଶ୍ରୀଯୁକ୍ତ ଉପତି ସାର ମହୋଦୟ, ଉପସ୍ଥିତ ଜ୍ଞାନୀ ଗୁଣୀ ଏବଂ ବାମବାବୁଙ୍କୁ ଭଲ ପାଉଥିବା ସୁଧୀବନ୍ଧୁ, ଆଜି ଆମେ ବାମବାବୁଙ୍କ ଉଦ୍ଦେଶ୍ୟରେ ବାମବାବୁ ତ କହିବାକୁ ମୋ ପାଠରେ କଥା ପଶୁନି, ମୁଁ ବାମଭାଇ ବୋଲି ସବୁବେଳେ କହେ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସଭାଟି ହେଉଛି ଇଏ ହେଉଛି ସ୍ମୃତିଚାରଣ ସଭା। ଆମେ ମନେ ପକାଇବା ବାମ ଭାଇଙ୍କୁ, ଆମେ ତାଙ୍କୁ କେତେ ଦୂର ଭଲ ପାଉଥିଲେ ଏବଂ ସେ କେତେ ଦୂର ଆମ ହୃଦୟରେ ସ୍ଥାନ ଦଖଲ କରିଥିଲେ ତାଙ୍କ ଜୀବିତ ଅବସ୍ଥାରେ। ସେ ସେବାନିବୃତ୍ତ ଥିଲେ ସତ, କିନ୍ତୁ ସେ ସେବା କରିବାରୁ ବିରତ ହୋଇନଥିଲେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ। ଯଦିଓ ସେ 2006 ମସିହାରେ ଚାକିରିରୁ ଅବସର ନେଲେ ବା ସେବା ନିବୃତ୍ତ ହେଲେ, ତାପରେ ସେବା କରିବାର ଦାୟିତ୍ୱ ତାଙ୍କର 2 ଗୁଣ ବଢ଼ି ଯାଇଥିଲା। କାରଣ ଯେଉଁ ସମୟ ସେ ଚାକିରି କରୁଥିଲେ, ଅଫିସରେ ରହୁଥିଲେ, সেই ସମୟରେ ତାଙ୍କ ସେବା କାର୍ଯ୍ୟରୁ ସେ କିଛି ସମୟ ଅବସର ନେଉଥିଲେ ବା ବିଶ୍ରାମ ନେଉଥିଲେ। କିନ୍ତୁ ଯେତେବେଳେ ଚାକିରି ଜୀବନ ସରିଗଲା, ସମୁଦାୟ ଜୀବନ ତାଙ୍କର ଉତ୍ସର୍ଗୀକୃତ ହେଲା ତାଙ୍କରି ସେଇ ଚିରାଚରିତ ସେବାରେ, ସେଇ ପ୍ରାଣୀଧନମାନଙ୍କର ସେବାରେ ସେ ନିଜକୁ ଉତ୍ସର୍ଗୀକୃତ ଭାବରେ ନିୟୋଜିତ କରିଥିଲେ। ଯେତେବେଳେ ମୁଁ ତାଙ୍କର ଦେହାନ୍ତ ଖବର ପାଇଲି, ବେଳଦା ପଞ୍ଜାବରେ ମୁଁ ପ୍ରତିଦିନ ଯାଏ। ସନ୍ଧ୍ୟାରେ ମୁଁ ଯାଇଥିଲି, ଆମର ଜଣେ ଅଛି ସିକ୍ୟୁରିଟି ଦୋଗଡ଼ାର କପିଳ, ମୋତେ କହିଲା, ସାର୍ ଜାଣିଛନ୍ତି ନା ବାମଭାଇ ଚାଲିଗଲେ। ନା ବାମଭାଇ ଚାଲିଗଲା, ଆଉ କାଲି ଚାଲିଗଲେ। କାହିଁ ଗାଁରେ କଥା କେହି କଥା ହେଇନାହାନ୍ତି, କାଲିରେ ପଡ଼ିଥାନ୍ତା କଥା। ନା ନା ଏମିତି ଚାଲିଗଲେ। ଓ ବହୁତ ଦୁଃଖର କଥା, ବାମଭାଇ ଚାଲିଗଲା। କି କ'ଣ କି କଥା, ଇଏ ତ ଭଲ ଲୋକ। ମୁଁ ଗୋଟେ କଥାଟାକୁ ବିଶ୍ୱାସ ନେଇପାରେ ନାହିଁ, କିନ୍ତୁ ମରଣ ଧ୍ରୁବ ସତ୍ୟ ମାନିବାକୁ ବାଧ୍ୟ। ମୁଁ ଯେ ଚାଲିଯାଇଛି, ମୁଁ ଯେତେବେଳେ ଗାଁରେ ଆସି ଏ କଥା କହିଲି, ଏ କଥା ଯେ ବାମଭାଇ ଚାଲିଗଲେ, ଲୋକ ମୋ କଥା କ'ଣ ବାମଭାଇ ଚାଲିଗଲେ, ତେବେ ସେ ବସି ତା ସହିତ ଗଲା, ସେ ଚା ପିଉଥିଲେ ଗାଁରେ, କିଏ କ'ଣ କରୁଥିଲେ, ତାଙ୍କରି ଯୋଉ ମଣିଷ ପଣିଆ ତାଙ୍କଠାରେ ଥିଲା, ସେଇ କଥାକୁ ଏ ଅଞ୍ଚଳବାସୀ ଯୋଉଠି ହେଉଛନ୍ତି। ଏହା ସତ୍ୟ। ମୁଁ ଏଠି କିଛି ମନ ମୋଡ଼ା କଥା କହୁନି ଯେ ଗୋଟେ ଶୋକ ସଭାରେ ଆଇଛି, ମୁଁ ଏଠି କିଛି କହିବାର ମୋତେ ସୁଯୋଗ ମିଳିଛି। ବାମଭାଇ ବିଷୟରେ କିଛି ବଢ଼େଇ ଚୁଡ଼େଇ କହିବି। ଯାହା ଲୋକମାନଙ୍କର କଥା, ଯାହା ଲୋକମାନଙ୍କର ଅନ୍ତର କଥା, ମୁଁ ସେଇ କଥା କହିଥିଲି। ସକାଳେ ବି ଲୋକ ମୋତେ କହୁଥିଲେ ସେଭଳି ଲୋକଟେ ମିଳିବନି। ରାତି ଅଧେ ଡାକିବା, ଭାଇ ଏଭଳିଆ କଥା, ଆଇ ଇଏ କ'ଣ ରାତିଟାରେ ଯିବି। ତଥାପି ନାଇଁ ଭିତରେ ଯାଇକି ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଥିଲେ। ତେଣୁ ଲୋକମାନେ ତାଙ୍କ ନିକଟରେ ଚିର ଋଣୀ। ସେ ସେବା ସରକାରୀ ଚାକିରିରୁ ନିବୃତ୍ତ ହେଲେ, ସେବା ନିବୃତ୍ତ ହେଲେ, କିନ୍ତୁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ତାଙ୍କ ସେବା କରିବାରୁ ସେ ଦୂରେଇ ଯାଇନଥିଲେ ବା ସେ ସେବା ଜାରି ରଖିଥିଲେ। ପୂର୍ବବାଦ ଜଣେ ସ୍ନେହୀ ଲୋକ ଥିଲେ, ସେ ଅତି ସ୍ନେହୀ। ଯଦି ଆମର ଡାଇରେକ୍ଟ ସେ ବନ୍ଧୁ ସମ୍ପର୍କ ନୁହନ୍ତି। ମୁଁ ଭେଲାଙ୍ଗ ସ୍କୁଲ ହେଡମାଷ୍ଟର, ସେ ଭେଲାଙ୍ଗ ସେଇ ଯେଉଁ ପ୍ରାଣୀଧନ ଚିକିତ୍ସାଳୟର ସେ ହେଉଛନ୍ତି ମୁଖ୍ୟ ଚିକିତ୍ସକ। ସମୟ କଥା କେତେ ପାଇଲେ ମୁଁ ତାଙ୍କ ପାଖକୁ ଆସେ, ମୁଁ କଥା ହଉ, ଗେଳ ଖଟା ମଜା ବହୁତ ସେ ମୋତେ କହନ୍ତି। ଘର ମୋର ତାଙ୍କଠାରୁ ମାତ୍ର 1 କିଲୋମିଟର ଦୂର। ଆମେ ସମସ୍ତେ ଆମ ଗାଁ ଲୋକ, ଏ ଅଞ୍ଚଳ ଲୋକ ତାଙ୍କ ଉପରେ ତାଙ୍କ ସେବା ପାଇଁ ନିର୍ଭର କରୁ। ସେ ଆଗ ପଛ ନ ଭାବି ନିର୍ବିକାର ଭାବରେ ତାଙ୍କ ଦାୟିତ୍ୱ ତୁଲାନ୍ତି। ଡାକିଲା ମାତ୍ରେ ସେ ଦୌଡ଼ି ଯାଆନ୍ତି ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଆବଶ୍ୟକ ପଡ଼ିଥିଲା ଆଜି ସକାଳେ ମୋର ମନେ ପଡ଼ିଲା, ମୁଁ ନିଜ କ୍ରୋଧ ସମ୍ବରଣ କରିପାରିଲି ନାହିଁ। ମୋର ଗୋଟେ ଆବଶ୍ୟକ ବେଳେ ବାମଭାଇ ଥାନ୍ତା କି, ମୁଁ ପୁଣି ଆଉ ଯେଉଁ ଡାକି ଆଣିକି ମୋ କାମଟି ସମ୍ପାଦନ କଲି। ସେ ଲୋକଟି କହିଲା, ତମ ଡାକ୍ତର ତ ଚାଲିଗଲେ, ଆଉ ତମେ ଆମକୁ ହଇରାଣ କରିବ, ଆଉ କ'ଣ କରିବା। ଏ ତ ବିଧି ନିର୍ଘଣ୍ଟ, କହି ନାହିଁ କେହି ରହିବ ନାହିଁ, ସମସ୍ତେ ଯିବେ, କେହି ଅଟକିବେ ନାହିଁ। ଜନ୍ମ ଅଛି ମାନେ ମୃତ୍ୟୁ ଅନିବାର୍ଯ୍ୟ। ଆମେ ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ।
কিন্তু এই কথা সত্য যে নিজ গুণ ପାଇଁ ସେ ସବୁଦିନେ ଅମର ହୋଇ ରହିବେ। ସେ ଯେଉଁ ତାଙ୍କର ଯେଉଁ ପରୋପକାର ସ୍ୱଭାବ, ତାଙ୍କର ଯେଉଁ ସେବା କରିବାର ଯେଉଁ ମନୋଭାବ, ସେଥିପାଇଁ ତାଙ୍କୁ ଏ ଅଞ୍ଚଳବାସୀ କେବେ ଭୁଲି ପାରିବ ନାହିଁ। ତାଙ୍କର ଅବଶ୍ୟ ମୃତ୍ୟୁ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା, ଭଗବାନ ତାଙ୍କୁ ଆମଠାରୁ ଛଡ଼େଇ ନେଲେ, କିନ୍ତୁ ତାଙ୍କ ଆତ୍ମା ନିଶ୍ଚୟ ସଦ୍ଗତି ଲାଭ କରିବ। କାରଣ ସେ କଣ ସେବା କରୁଥିଲେ, ଆମ ହିନ୍ଦୁମାନଙ୍କର ଗୋ ସେବା ସେ କରୁଥିଲେ। ସେ ସେବା ବଡ଼ ସେବା କିଛି ଦୁନିଆ ନାହିଁ। ମୁଁ ଆଜି 15 ବର୍ଷରେ ଦୀର୍ଘ 14 ବର୍ଷ ଉଦ୍ଧାର ଅବସର ନେଲେଣି ସତ, କିନ୍ତୁ ମୁଁ ମଧ୍ୟ କଷ୍ଟରେ ମଧ୍ୟ ମୁଁ ସେ କାର୍ଯ୍ୟରେ ଦୂରେଇ ଯାଇନି। ଏଇଟା ଆମର ଧର୍ମ, ସେ ତାଙ୍କର ଧର୍ମ ପାଳନ କରିଥିଲେ। ତେଣୁ ଆମେ ସମସ୍ତେ ଅନ୍ତତଃ ପକ୍ଷେ ମୋର ଯେତିକି ପ୍ରିୟ ଲୋକ ବା ଯେତିକି ଜାଣନ୍ତି ସମସ୍ତେ ତାକୁ ଝୁରୁଛନ୍ତି, ଝୁରିବେ ମଧ୍ୟ ତାଙ୍କର କାର୍ଯ୍ୟାବଳୀ ପାଇଁ, ତାଙ୍କର ସେଇ ମହନୀୟ ଗୁଣ ପାଇଁ। ସେ ସବୁଦିନେ ଅମର ହେଇ ରହିବେ। ଭଗବାନ ନିଶ୍ଚୟ ତାଙ୍କୁ ବିଷ୍ଣୁ ପଞ୍ଜରେ ରଖିବେ। ଏହା ଅନସ୍ୱୀକାର୍ଯ୍ୟ, କାରଣ ତାଙ୍କ କାର୍ଯ୍ୟ ସେ କାହାରି ମନରେ କେବେ ଦୁଃଖ ଦେଲା ଭଳି କଥା କରିନାହାନ୍ତି। କେହି କେବେ କହିବନି ଯେ ଡାକ୍ତର ବାବୁ ମୋତେ ପଦେ କିଛି କହିଲା, ତ୍ରୁଟି ଭୁଲି କହିଲା ବା ମୋ ମନରେ ଦୁଃଖ କଲା ଭଳି ପଦେ କହିଛି, କେହି କହିପାରିବେନି। କାରଣ ସେ କାହାକୁ ସେ ଜାଣିନଥିଲେ, ସେ କାହା ଉପରେ ତାଙ୍କର କିଛି ନଥିଲା। ଦିଟା କାଢି ଦିଅ, ଗୋଟିଏ ରଖ। କଷ୍ଟ ପାଉଛି ତୁମେ ମାସିଆ ଲୋକ, ତୁମେ କଣ କହିବ, ତୁମର କଣ ଆଇଲା, ତୁମେ ବାଡ଼ି ଧରି କଣ ପାଡ଼ିବ ନା ତୁମକୁ ପଳେଇବ।